ଶକ୍ତି ବନ୍ଧନ କାର୍ଯ୍ୟକ୍ରମ ଓଡ଼ିଶାରେ ହିଁ ନାହିଁ, ପୁରା ଦେଶରେ ଭାରତୀୟ ଜନତା ପାର୍ଟି ଦ୍ୱାରା ସବୁଟି ମଣ୍ଡଳରେ ମଣ୍ଡଳ ସ୍ତର ଯାକେ କାର୍ଯ୍ୟକ୍ରମ କରାଯାଉଛି। ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେତେ ବି ଲୋକପ୍ରିୟ ଯୋଜନା ଅଛି, ଯେଉଁ ବିଶେଷ କରି ମହିଳାମାନଙ୍କ ପାଇଁ ଅଛି ଆଉ ଯାହାଦ୍ୱାରା ମହିଳାମାନେ ଲାଭାନ୍ୱିତ ବି ହେଇଛି, ସେହି ସବୁ ଯୋଜନା ବିଷୟରେ ଆମ ଦେଶର ନାରୀ ଶକ୍ତିକୁ ଅବଗତ କରାଇବାର ଅଛି। ଆଉ ଆମର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସେ ପ୍ରଥମ ଦିନରୁ କହୁଛନ୍ତି ଯେ ମୋ ଦେଶ ବିକଶିତ ସେତେବେଳେ ହେଇପାରିବ ଯେତେବେଳେ ମୋ ଦେଶର ମାଆ ମାନେ, ମୋ ଦେଶର ଭଉଣୀମାନେ, ମୋ ଦେଶର ବେଟିମାନେ ବିକଶିତ ହେବେ। ଆଉ ସେଇ କଡ଼ିରେ ହିଁ ଭାରତୀୟ ଜନତା ପାର୍ଟି ଏଇ ବର୍ଷେ ଗୋଟେ ବହୁତ ଅଦ୍ଭୁତ ଆଉ ନିଆରା ଗୋଟେ କାର୍ଯ୍ୟକ୍ରମ ପୁରା ଦେଶ ଯାକେ କରୁଛି। ଏଠେ ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏଇ କାର୍ଯ୍ୟକ୍ରମ ଆଜି ରେଙ୍ଗାଲି ଠାରେ ହେଉଛି, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ସମସ୍ତେ ଏଠି ଆସିଛନ୍ତି। ଆଉ ସବୁ ମହିଳାମାନଙ୍କୁ ନାରୀମାନଙ୍କର ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ଭାବିକରି ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାରର ଯେତେ ବି ଯୋଜନା ଅଛି ବିଶେଷ କରି ମହିଳାମାନଙ୍କୁ କେନ୍ଦ୍ରିତ କରିକି ସେଇ ବିଷୟରେ ଆଜି ସେମାନଙ୍କୁ ଅବଗତ କରାଯିବ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ମଣ୍ଡଳରେ ନାରୀ ଶକ୍ତି ବନ୍ଧନ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ସେ ଅବସରରେ ଆଜି ରେଙ୍ଗାଲି ମଣ୍ଡଳର କାର୍ଯ୍ୟକ୍ରମ ହୋଇଛି। ଗତକାଲି ଲଇଡ଼ା ମଣ୍ଡଳରେ ଥିଲା, ମାନେଶ୍ୱର ମଣ୍ଡଳରେ ଥିଲା, ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ। ଏଠି ମହିଳାମାନଙ୍କୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 9.5 ବର୍ଷରେ ଯେଉଁ ଯେଉଁ ଯୋଜନାମାନେ କରାହେଇଛି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାର କେମିତି ଲାଭ ଯେଉଁମାନେ ପାଇନାହାନ୍ତି ତାକୁ କେମିତି ପାଇବାର ଗ୍ୟାରେଣ୍ଟି ଯେଉଁ ନରେନ୍ଦ୍ର ମୋଦି ଦେଉଛନ୍ତି ତାକୁ ଜଣେଇବା, ଏ କାର୍ଯ୍ୟକ୍ରମ ନାରୀ ଶକ୍ତି ବନ୍ଧନ ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲା ଦିନ ଠାରୁ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ ତା ପାଇଁ, ମହିଳାମାନେ କିଭଳି ଲକ୍ଷ୍ୟପତି ଦିଦି ହେଇପାରିବେ ତା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ସମସ୍ତ ବିଷୟ ଉପରେ ଆଲୋଚନା କରି ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ। ମୋ ନାଁ ପ୍ରକାଶ ପୃଷ୍ଟି, ଲଡ଼ା ମଣ୍ଡଳ ସଭାପତି। କାର୍ଯ୍ୟକ୍ରମ ନାରୀ ଶକ୍ତି ବନ୍ଧନ ଯାତ୍ରା କାର୍ଯ୍ୟକ୍ରମ ଆଜି ଯେଉଁ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ହେଉଛି, ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସମଗ୍ର ତାଙ୍କର ଦ୍ୱାରା ପରିଚାଳିତ ହେଉଛି। ସମଗ୍ର ଭାରତବର୍ଷରେ ନାରୀଙ୍କୁ ସମ୍ମାନ ଦେବା ସହିତ ନାରୀଙ୍କର ଯେଉଁ ପ୍ରକାର ମାନେ ବିକାଶର ଯୋଜନା ଅଛି ସେ ଯୋଜନାକେ ସାକାର କରବାର୍ ଲାଗି ଆଜି ନାରୀ ଶକ୍ତିଙ୍କୁ ଆଧାର କରିକିରି ଆଜି ସମସ୍ତଙ୍କୁ ଏଇ ବୈଠକରେ ଉପଦେଶ ଦିଆଯାଏ କେଉଁ ପ୍ରକାରରେ ଆଗାମୀ ଦିନରେ ନାରୀମାନେ ସମାଜରେ ଏକତ୍ରିତ ହେଇକିରି ବିକାଶ କରିବେ, ଏଥିର୍ଲାଗି ଆଜି ଏଇ ବୈଠକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।